ନମସ୍କାର। ଏହି ଟ୍ରେନିଂ ଅଧ୍ୟାୟରେ ଆମେ କଥା ହେବା ଯେ ଆମେ କିପରି ଭାବରେ ସୁଟ୍ କଲେ ଆମ ଭିଡ଼ିଓ ସ୍ୱାଭାବିକ ଲାଗିବ। ଭିଡ଼ିଓ ଦେଖିବା ସମୟରେ ଲୋକମାନଙ୍କ ଆଗରେ ଭିନ୍ନ ଭିନ୍ନ ସଟ୍ ଖୁବ୍ ସହଜରେ ଗୋଟିଏରୁ ଅନ୍ୟଟିକୁ ଯିବା ଦରକାର। ଦୁଇଟି ସଟ୍ ମଧ୍ୟରେ ଏକ ସହଜତା ଓ ନିରନ୍ତରତା ଥିବା ଦରକାର। ଦର୍ଶକମାନଙ୍କୁ ଏହା ନ ଲାଗିବା ଦରକାର ଯେ ଅଚାନକ ଆଉ କିଛି ସାମ୍ନାକୁ ଆସିଗଲା। ଏହାଦ୍ୱାରା ଭିଡ଼ିଓ ଅସ୍ୱାଭାବିକ ଲାଗିବ। ଯଦି ଆମେ କିଛି ନିୟମ ପାଳନ ସୁଟିଂ ସମୟରେ କରିବା ତ ଆମେ ସର୍ଟସ୍ ମଧ୍ୟରେ ନିରନ୍ତରତା ବଜାୟ ରଖିପାରିବା। 30 ଡିଗ୍ରୀ ବାଲା ନିୟମ, ଏହା ବିଷୟରେ ଆମେ ଟିକେ ଗଭୀର ଭାବେ ଜାଣିବା। ଯେତେବେଳେ ଆମେ ଗୋଟିଏ ସ୍ଥାନରେ ନିଜର କ୍ୟାମେରା ରଖି ଗୋଟିଏ ଜିନିଷ ସୁଟ୍ କରୁଛନ୍ତି ଆଉ କ୍ୟାମେରାର ରେକର୍ଡିଂ ଅନେକ ଥର ବନ୍ଦ ଏବଂ ଚାଲୁ କରୁଛନ୍ତି, ଗୋଟିଏ ପ୍ରକାରର ସଟ୍ ନେଉଛନ୍ତି, ସେତେବେଳେ ଏହି ସଟ୍ଗୁଡ଼ିକୁ ଏକାସାଙ୍ଗେ ଦେଖିବା ସମୟରେ ଦୃଶ୍ୟରେ ଗୋଟିଏ ଝଟକା ପରି ଲାଗେ। ଧରିନିଅନ୍ତୁ କୌଣସି କୃଷକ ଦିଦି ବାକି ଦିଦିଙ୍କୁ କୌଣସି ଫସଲର ଟେକ୍ନିକ୍ ଉପରେ ସାବଧାନତା ଏବଂ ସନ୍ଦେଶ ଦେଉଛନ୍ତି। ସେତେବେଳେ ଦେଖାଯାଏ ଯେ ଆମ ଦିଦି ଥରକରେ ସଠିକ୍ ବାକ୍ୟ କହିପାରନ୍ତିନି। ସେ ସମୟରେ ଆମକୁ ଆମ କ୍ୟାମେରା ବନ୍ଦ କରି ଭିନ୍ନ ଭିନ୍ନ ବାକ୍ୟର ଅଲଗା ସଟ୍ସ ନେବାକୁ ପଡ଼ିଥାଏ। ଯଦି ଆମେ ଆମ କ୍ୟାମେରାକୁ ସେହି ସ୍ଥାନରେ ରଖି 3-4ଟି ସଟ୍ ନେବା ତ ଏହା କିଛି ଏହିପରି ଦେଖାଯିବ। ଧାନ ବିହନ ଆମେ କିପରି ପ୍ରସ୍ତୁତ କରିବା, ସେଥିରେ କି କି ସାବଧାନତା ଆମକୁ ନେବାକୁ ପଡ଼ିବ, ସେ ବିଷୟରେ ଆମକୁ କୁହନ୍ତୁ ଦିଦି। ଲୁଣ ପାଣିରେ ଭଲ କରି ଘୋଳ ତିଆରି କରି ତାକୁ 4-5 ଥର ଭଲ ଭାବରେ ଧୋଇଦେବା ପରେ ତାକୁ ଛାଣି ଭଲ ପାଣିରେ ତାକୁ 20 ଘଣ୍ଟା ପର୍ଯ୍ୟନ୍ତ ଫୁଲେଇବା ପାଇଁ ରଖିବାକୁ ପଡ଼ିବ। ତାପରେ ବାଭିଷ୍ଟିନ୍ ମିଶାଇବାକୁ ପଡ଼ିବ। ବାଭିଷ୍ଟିନ୍ ମିଶାଇବା ବେଳେ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ? ହାତରେ ଗ୍ଲୋଭ୍ କିମ୍ବା ଜରି ବାନ୍ଧି ତାକୁ ମିଳାଅ। ଏବେ ଆପଣ ଏହା ଧ୍ୟାନ ଦେଇଥିବେ ଯେ ଏହି ସର୍ଟସ୍କୁ ଦେଖିବା ସମୟରେ ଦୃଶ୍ୟରେ ଗୋଟିଏ ଝଟକା ପରି ଦେଖାଯାଉଛି ଆଉ ବହୁତ ପ୍ରାକୃତିକ ଲାଗୁନି। ଏଥିରେ ନିରନ୍ତରତା ବଜାୟ ରଖିବା ପାଇଁ ଆମକୁ 30 ଡିଗ୍ରୀ ବାଲା ନିୟମ ମାନିବା ଦରକାର। ଏହି ନିୟମ କହୁଛି ଯେ ଆମକୁ 2ଟି ସର୍ଟସ୍ ମଧ୍ୟରେ ଅତି କମରେ 30 ଡିଗ୍ରୀର ଅନ୍ତର ରଖିବା ଦରକାର। 30 ଡିଗ୍ରୀରୁ ଯଦି ଆମେ ଅଧିକ ଦୂରରେ କ୍ୟାମେରା ରଖିବା ତେବେ ସର୍ଟସ୍ ବଦଳିଲେ ଆମକୁ ଝଟକା ଲାଗିବ ନାହିଁ ଆଉ ଦୃଶ୍ୟରେ କୌଣସି ଅତିରଞ୍ଜିତ ଦେଖାଯିବନି। ଆଉ ଏବେ ଏହି ସର୍ଟ ଯଦି 30 ଡିଗ୍ରୀର ନିୟମ ପାଳନ କରି ନିଆଯିବ ତେବେ ଏହା କିଛି ଏହିପରି ଦେଖାଯିବ। ନିମ୍ବ ଗୁଣ୍ଡର ପ୍ରୟୋଗ କଲେ ହୋଇପାରେ କି ଫସଲରେ ଯେଉଁ କୀଟ ଲାଗେ ତାହା ନାଶ ହୋଇଯାଏ। ଦ୍ୱିତୀୟରେ ନିମାସ୍ତ୍ର ତିଆରିରେ କୌଣସି ଖର୍ଚ୍ଚ ଲାଗିନଥାଏ ଆଉ ତୃତୀୟ ଲାଭ ହେଲା ନିମାସ୍ତ୍ର ଛିଞ୍ଚିବା ଦ୍ୱାରା ଗଛ ସୁସ୍ଥ ରହିବ ଏବଂ ଭଲ ଫସଲ ମିଳିବ। ଆମେ ଆଉ ଏକ ନିୟମର ପାଳନ କରିପାରିବା, ତାହା ହେଲା ଭିନ୍ନ ଭିନ୍ନ ପ୍ରକାରର ସର୍ଟସ୍ର ବ୍ୟବହାର କରିବା। ଆମେ ପୂର୍ବର ଏକ ପ୍ରଶିକ୍ଷଣ ଅଧ୍ୟାୟରେ ଶିଖିଥିଲେ ଯେ ଅନେକ ପ୍ରକାରର ସର୍ଟସ୍ ରହିଛି, ଆବଶ୍ୟକ ଅନୁସାରେ ଆମେ ଭିନ୍ନ ସର୍ଟସ୍ ନେଇପାରିବା। ଯେତେବେଳେ ଦିଦି ସାବଧାନତା ବିଷୟରେ କହୁଛନ୍ତି ସେବେ ମଝିବାଲା ସର୍ଟ ବ୍ୟବହାର କରିପାରିବା ଆଉ ଯେତେବେଳେ ଇଏ ସନ୍ଦେଶ ଦେଉଛନ୍ତି ତ ତାଙ୍କର ପାଖବାଲା ସର୍ଟ ନିଆଯାଇପାରେ। ଦେଖିବା କିପରି। ତାପରେ ତାକୁ ବାଭିଷ୍ଟିନ୍ ମିଳାଇବା ପାଇଁ ସତର୍କ ରହିବାକୁ ପଡ଼ିବ, ସେଇଥିପାଇଁ ଆପଣଙ୍କୁ ଗ୍ଲୋଭ୍ କିମ୍ବା ଜରି ଗୁଡ଼ାଇ ଭଲ ଭାବରେ ତାକୁ ମିଳାଇବାକୁ ହେବ। ତାପରେ ତାକୁ ଅଖା ବ୍ୟାଗ୍ରେ ଭଲ ଭାବରେ ଗୁଡ଼ାଇ 24 ଘଣ୍ଟା ଯାଏଁ ଛାଇ ଜାଗାରେ ରଖିଦିଅନ୍ତୁ। ଏହି 2ଟି ନିୟମ ବ୍ୟତୀତ ଆଉ ଗୋଟିଏ ନିୟମ ଅଛି, 180 ଡିଗ୍ରୀ ବାଲା ନିୟମ। ଧରନ୍ତୁ ଜୀବିକା ଶୈଳୀ କୌଣସି ଗର୍ଭବତୀ ମହିଳାଙ୍କ ଘରକୁ ତାଙ୍କ ସହ ସନ୍ତୁଳିତ ଆହାର ବିଷୟରେ କଥା ହେବାକୁ ଆସୁଛନ୍ତି। ଜୀବିକା ଶୈଳୀ ଏବଂ ଦିଦି ପରସ୍ପର ସାମ୍ନାରେ ବସି କଥା ହେଉଛନ୍ତି। ଏବେ ଆବଶ୍ୟକତା ଅଛି ଯେ ଆମ କ୍ୟାମେରା ପୁରା ସମୟ ଭିନ୍ନ ଭିନ୍ନ ସଟ୍ ନେବା ସମୟରେ ଗୋଟିଏ ପଟେ ରହୁ, ଅନ୍ୟ ପାଖକୁ ନ ଆସୁ। ଯଦି ଜୀବିକା ଶୈଳୀ କ୍ୟାମେରାର ବାମ ପଟରେ ଅଛି ତେବେ ସେ ସେହି ପଟରେ ରହୁ, ଆଉ ଦିଦି ଡାହାଣ ପଟେ ଅଛନ୍ତି ତ ସେ ସେହି ପଟରେ ରୁହନ୍ତୁ।
ଦେଖନ୍ତୁ ଦିଦି, ଗର୍ଭବତୀ ମହିଳାମାନଙ୍କୁ କ'ଣ ସବୁ କରିବାକୁ ହବ ଆପଣ ଜାଣିଛନ୍ତି କି? ନା ଦିଦି, ସୂଚନା ନାହିଁ। ସୂଚନା ନାହିଁ। ଗର୍ଭବତୀ ମହିଳାଙ୍କୁ 6 କଥାର ଧ୍ୟାନ ରଖିବା ଉଚିତ, ଠିକ ଅଛି। ଓଜନରେ ତାଙ୍କୁ କ'ଣ କରିବାର ଅଛି ନା, ପ୍ରତି ମାସ ତାଙ୍କୁ 1 କିଲୋ ଓଜନ ବଢ଼େଇବା ଦରକାର, ଠିକ ଅଛି। ଆଉ ଗର୍ଭବତୀ ମହିଳାଙ୍କୁ ଆଇରନ୍ ବଟିକା 3 ମାସରେ ପ୍ରତିଦିନ 1 ଲେଖା 100 ଖାଇବା ଦରକାର, ପ୍ରତିଦିନ 1 ଲେଖା। ଆଉ ଯଦି ଏହି ନିୟମର ଲଙ୍ଘନ ହୁଏ ତେବେ ଦେଖିବା କ'ଣ ହେଉଛି। ପ୍ରଥମ ଯାଞ୍ଚ ହେଇଥାଏ ଗର୍ଭ ଜଣା ପଡ଼ିଲା ପରେ, ଆଉ ଦ୍ୱିତୀୟ ଯାଞ୍ଚ ହେଇଥାଏ 1-2 ମାସ ମଧ୍ୟରେ, ଆଉ ତୃତୀୟ ଥର ଯାଞ୍ଚ ହେଇଥାଏ 5-6 ମାସ ମଧ୍ୟରେ, ଆଉ ଚତୁର୍ଥ ଯାଞ୍ଚ 9 ମାସରେ ତାର ପ୍ରଥମ ସପ୍ତାହ ପରେ। ତାଙ୍କୁ ନା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇକି ପଞ୍ଜୀକରଣ କରିବାକୁ ହେବ। ପଞ୍ଜୀକରଣର ଅର୍ଥ ହେଉଛି ନାମ ଲେଖିବାକୁ ହେବ, ଠିକ ଅଛି। ଏହା ଦେଖିବାକୁ ବିଲକୁଲ ଅଜୀବ ଆଉ ଭୁଲ ଦେଖାଯାଏ। ଯାହାକୁ ଯେଉଁଠି ରହିବା କଥା ତାର ବିପରୀତ ଦିଗରେ ଅଛନ୍ତି। ଭାଇ ନମସ୍କାର। ହଁ ନମସ୍କାର। କଣ କରୁଛ? ଚଣା ଇଏ କରୁଛି। ଚଣା? ହଁ। ଚଣା କେତେ ଦିନରେ ହେଲାଣି? 20-25 ଦିନ। ତାହେଲେ ଆମେ ଆଜି ତାର ଫ୍ରେମିଂ ଟ୍ରିପ୍ ଲଗାଇବା। ଆମର ଏ ଚଣା ନା, ଚଣା ଫଳ ଆସିବା ପୂର୍ବରୁ ଏହି ଡବାର ଫ୍ରେମିଂ ଟ୍ରିପ୍ ଲଗାଇଲେ ତାହା ଜଣା ପଡ଼ିଯିବ। ଫ୍ରେମ୍ ଭିତରକୁ ଆସିବା ଆଉ ଫ୍ରେମ୍ ବାହାରକୁ ଯିବା, ପ୍ରଥମ ଭଳିଆ ନିୟମ ପରି ଆମକୁ ଦିଗର ଧ୍ୟାନ ରଖିବାକୁ ହୋଇଥାଏ ଯେତେବେଳେ ଲୋକମାନେ ଆମ ଫ୍ରେମ୍ ଭିତରକୁ ଆସନ୍ତି ଆଉ ଫ୍ରେମ୍ ବାହାରକୁ ଯାଆନ୍ତି। ଯେମିତିକି ଯଦି କେହି ଡାହାଣରୁ ବାମକୁ ଯାଉଛି ତେବେ ସେ ଆମ ଫ୍ରେମ୍‌ରେ ଡାହାଣରୁ ଭିତରକୁ ଆସିବ, ବାମ ଦିଗକୁ ଚାଲିବ ଆଉ ଫ୍ରେମ୍‌ରୁ ବାହାରିଯିବ। ଏବେ ଆମେ ଯେତେବେଳେ ତାର ଦ୍ୱିତୀୟ ସଟ୍ ନେବା, ଯେପରିକି ଯେତେବେଳେ ସେ ଘର ଭିତରକୁ ଆସୁଛି ତେବେ ଆମେ ତାକୁ ଡାହାଣରୁ ଘର ଭିତରକୁ ଆସୁଥିବାର ଦେଖିବା। ଯଦି ଆମେ ଏମିତି ନ କରିବା ତେବେ ଦେଖିବା କେମିତି ଲାଗିବ। ସବୁବେଳେ ସୁଟିଂ ପୂର୍ବରୁ ଆମକୁ ଭିନ୍ନ ଭିନ୍ନ ସର୍ଟସ୍ର ତାଲିକା ତିଆରି କରି ନେବା ଦରକାର, ଯାହାଦ୍ୱାରା ଆମେ ସର୍ଟସ୍ର ଭରପୁର ଲାଭ ଉଠାଇ ପାରିବା। ଏହି ଭିଡ଼ିଓରେ ଆପଣ ଦେଖିଲେ ଯେ କିପରି କିଛି ନିୟମର ପାଳନ କରିବା ଦ୍ୱାରା ଆମ ଭିଡ଼ିଓ କେତେ ସ୍ୱାଭାବିକ ଲାଗୁଛି ଆଉ ଗୋଟିଏ ସର୍ଟରୁ ଅନ୍ୟ ସର୍ଟକୁ ଯିବାରେ ସହଜତା ରହୁଛି। ଏହିସବୁ ନିୟମକୁ ଧ୍ୟାନରେ ରଖନ୍ତୁ, ବଢ଼ିଆ ଭିଡ଼ିଓ କରନ୍ତୁ ଯାହା ଦର୍ଶକଙ୍କୁ ଭଲ ଲାଗିବ।